ଯେହେତୁ ମହିଳା କମିଶନର ଭଳି ଗୋଟେ ଉଚ୍ଚ ପଦ ମୋତେ ଦିଆଯାଇଛି, ତେଣୁ ମୁଁ ତାକୁ ଆଗେ, ଯେହେତୁ ମୁଁ ବି ଗୋଟେ ମହିଳା, ତେଣୁ ମୁଁ ତାର ନିହାତି ଗୁରୁତ୍ୱଟାକୁ ଅନୁଭବ କରି, ଗୋଟେ ମହିଳା ସହିତ ଏମିତି ହେଉଛି, ଆଜି ସନ୍ଧ୍ୟା 6 ବେଳେ ବି ଆମେ ବାହାରି ପାରୁନୁ, ତ ରାତି 12 ବେଳେ ବାହାରିବା ତ ବହୁତ ଦୂର କଥା। ତ ମହିଳା କମିଶନର ଭିତରେ ମୁଁ ଥିଲେ, ମୁଁ ପ୍ରଥମେ ସେ ଶାସକ ଦଳ ଭିତରେ ଥାଆନ୍ତୁ କି ବାହାରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ମୁଁ ଆଗେ ସେ ଅନୁଧ୍ୟାନ କରିଥାନ୍ତି ଯେ କେଉଁଠି କ'ଣ ଘଟଣା ଘଟିଛି, ଗୋଟେ ଟିମ୍ ଗଠନ କରିଥାନ୍ତି, ମୋର ସ୍ୱତନ୍ତ୍ର ଟିମ୍ ଗଠନ କରିଥାନ୍ତି, ଯେଉଁଥିରେ କି ସମସ୍ତେ ଇନଭଲ୍ଭ ଯେଉଁମାନେ ଅଛନ୍ତି ସେମାନଙ୍କୁ, ସେମାନଙ୍କ ପରିବାର ସମସ୍ତଙ୍କ ଇନଭେଷ୍ଟିଗେସନ୍ ଚାଲିଥାନ୍ତା, ଯେଉଁଠି ସେ ଘଟଣାଟା ଘଟିଛି ସେଠି ମଧ୍ୟ ଯାଇ ଆମେ ଇନଭେଷ୍ଟିଗେସନ୍ କରିଥାନ୍ତୁ। ଯିଏକି ଅଛନ୍ତି ତାଙ୍କ ମା ବାବା ସେମାନେ ଏବେ ବହୁତ ଚାପ ଭିତରେ ଯେହେତୁ ରହୁଥିବେ, ତେଣୁ କୌଣସି ରାଜନୈତିକ ଜିନିଷକୁ ମୁଁ ଖାତିର ନକରି ସେଠି ଯାଇଥାନ୍ତି ଏବଂ ତାଙ୍କୁ ଆଶ୍ୱାସନା, ପ୍ରଥମେ ଆଶ୍ୱାସନା ନିହାତି ଦେବା ଦରକାର, ତେଣୁ ମୁଁ ଆଶ୍ୱାସନା ଦେଇଥାନ୍ତି ଏବଂ ଚେଷ୍ଟା କରିଥାନ୍ତି ଦୋଷୀକୁ କେମିତି କଠୋରରୁ କଠୋର ଦଣ୍ଡ ମିଳୁ। ଯେ ଗୋବିନ୍ଦ ସାହୁ ଅଛନ୍ତି, ସେ ତ ଏକା ଏତେ ଘଟଣା ଘଟାଇ ପାରିବେନି, ସେ ନିଜେ ବି ସ୍ୱୀକାର କରିଛନ୍ତି ଯେ ସେ ତଣ୍ଟି ଚେପି ହତ୍ୟା କରିଛନ୍ତି, ତେଣୁ ଯେଉଁମାନେ ବି ଅଛନ୍ତି ଆମର ଗୃହମନ୍ତ୍ରୀ କ୍ୟାବିନେଟ୍ ଯେ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ଆଜ୍ଞା ତାଙ୍କ ନାଁ ବି ଆସୁଛି, ତେଣୁ ଆସୁଛି ମାନେ ନିହାତି କିଛି ନା କିଛି କାରଣ ଥିବ ସେଥିରେ, ତ ସେସବୁକୁ ଅନୁଧ୍ୟାନ କରିଥାନ୍ତି, ନ ଡରି ଆଗକୁ ବଢ଼ିଥାନ୍ତି। ତେଣୁ ମୁଁ ଚାହୁଁଛି ଯେ ଏବେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଘଟୁ, ସିବିଆଇ ଏହାକୁ ବହୁତ ଭଲ ଭାବେ ତଦନ୍ତ କରୁ।